प्रणाम तत्वमुही कार्यक्रम को स्वागत आज आम अच्छे उदास आश्रम रे आम सागर गुरुजी अच्छा पूज्य गुरुजी ना है ब्रह्मचारी रवींद्रनाथ गुरुजी अच्छा आज गुरुजी सागर आम आश्रम कथा टी आम शुणापर अद्वैत ब्रह्म कथा टी आम चर्चा कर बुझाप चेस्टा करवा गुरुजी प्रणाम आप आश्रम कथा कहते आश्रम केमती कौन सब साधना हुए आँ कौन आम मुख्य साधनार विधि अच्छी प्रणाली अच्छी से कथा टी कह हाँ मोर गुरु ठाकुर श्री श्री उदास जमुना दास जहाँ मोर गुरु ठाकुर श्री श्री उदास जमुना दास जहाँ पदाश्रित कृत दास गुरुदेव गुरु गादी है बड़चणा थाना अंतर्गत गुंठुणी ग्राम रे शाखा आश्रम इटी आश्रम है 1998 मसीहा वैशाख पूर्णिमा ठाकुर प्रतिष्ठा है आश्रम ना हूँ उदास आश्रम उदास जी से हूँ त्रिगुणातीत उदास कह दास हमें मुही गोटे सनातन धर्म प्रतिष्ठाता सनातन धर्म प्रतिष्ठा उदास परम ब्रह्म तेनाली विश्व समस्त उदास पर सदस्य विश्व एक आश्रम थी जिते ये आश्रम मत्यमंडल किसी आश्रम साधु सत कि ना गोटे आश्रम थी से आश्रम ना हूँ उदास आश्रम कौटा ना नित्य गोलक जो आश्रम गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरुव नमः गुरु ब्रह्मा गुरु विष्णु गुरुदेव महेश्वर आम जाने तीन ठाकुर गुरु वास्तव में तीन ठाकुर गुरु नुहंती कारण गुण आकार आसती से गुरु नुहंती गुरु हूँ निर्गुण तेनाली गुरु ब्रह्मा गुरु विष्णु गुरुदेव महेश्वर ये सृष्टि क्या ठार ना आदिमाता सृष्टि माँ इच्छा प्रकाश कले इच्छा कल्पना त्रिशक्ति सृष्टि त्रिशक्ति सृष्टि माँ कह तुम्हें त्रिपुरे त्रिदेव तुम्हें सृष्टि सर्जनाकारी ब्रह्मा तुम्हें रजगुणयुक्त तुम्हें सतगुणयुक्त हो विष्णु तुम्हें तमगुणयुक्त हो महेश्वर देवदेव महादेव तुम्हें ब्रह्मा सृष्टि तैयारी कर सृष्टि ना पृथ्वी भूर्भुव सुह जनतप मह सत्य एक जीवन चौदहपुर सप्तमंडल सृष्टि करमात्मा मर्त्य जगतर कर्ता हूँ ब्रह्मा तुम्हें सृष्टि को तैयारी कर ब्रह्मा कह तुम पालन कर महादेव कह जो सृष्टि संधि समय हे तुम्हें संहार कर किंतु गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म ब्रह्मा विष्णु महेश्वर कहले माँ पिता दर्शन कर आम पिता कृपा अनुसार शक्तिवान हो माँ कह तुम किसी समय ये ध्यानस्थ हो किसी समय ध्यान करने गुरु को दर्शन कले कि ब्रह्मा विष्णु महेश्वर गुरु सहित साक्षात गुरु सहित साक्षात कौन देखले गुरु हूँ कोटि सूर्य सम ज्योतिर्मय कोटि चंद्र सम शीतल से हूँ गुरु से हूँ परमात्मा से हूँ ब्रह्म ब्रह्मेति परमात्मेति भगवान ती शब्द जी ब्रह्म से परम से हूँ भगवान से आद्य हूँ गुरु तो से गुरु खेरला नाम जो नाम को लेकिन ब्रह्मा विष्णु महेश्वर आसे गुरु गुरुजी पचार जो कहे आदिमाता आस्ते आस्ते बाड़े आस्ते आस्ते बाड़े हाँ आदिमाता ब्रह्मांड सृष्टि है ब्रह्म जेहेतु निर्गुण ब्रह्म जेहेतु निराकार माता स्वरूप आम कहीं देचे माँ ब्रह्म तो निर्गुण ब्रह्म माँ सृष्टि ब्रह्म माँ सृष्टि माँ प्रकृति ब्रह्मांड प्रसव करे प्रकृति मोहर मुठार उत्पन्न जेणु विश्व बारंबार गीतार दशम अध्याय विभूति जुग में भगवान कहले हे अर्जुन ब्रह्मांड कहले प्रकृति बुझाए कहीं सबुर मान उत्पन्न अच्छी विनाश अच्छी विकास अच्छी विकसित होती पुणी विनाश अवस्था पहुँचे किंतु गुरु गुरु मानने नष्टून्य निकटस्थ नष्ट निकट अच्छा जन्मशून्य मृत्युहीन त्रिपुर बिहारी जन्म हमें मृत्यु मुखर पड़ते नहीं त्रिजगतर अच्छा से होती गुरु तेनाली गुरु को साक्षात कले कि ब्रह्मा विष्णु महेश्वर गुरु गुरु साक्षात परम ब्रह्म गुरु को दर्शन कले कह परम ब्रह्म ब्रह्म हूँ ब्रह्म जी सर्वव्यापक सर्वशक्तिर आधार जी आदि जहाँ ये सबुर विकास किंतु से दायित्व दे प्रकृति माँ को कहीं आम समस्त माँ को जाने माँ आम सृष्टि समाज कह कितर बापा किए माँ कह तेणु ब्रह्मांड प्रसव प्रकृति मोर प्रकृति ही ब्रह्मांडर दायित्व अच्छा प्रकृति को सृष्टि करम तेणु परमात्मा सर्वशक्तिर आधार परमात्मा
ସର୍ବକର୍ତ୍ତା ପରମାତ୍ମା ହେଉଛି ନିର୍ଗୁଣ ନିରାକାର ଅଣଚିହ୍ନ ଅଣାକାର ଅଣଚିହ୍ନ ଅଣାକାର ତାଙ୍କର ଚିହ୍ନ ମନ କିଛି ନାହିଁ ଆକାର ନାହିଁ ଆକାର ଘିନ୍ନ ଯେଉଁ ଦେବତା ଉଦ୍ଧାର କରିବ ନାହିଁ ତାଙ୍କର କ୍ଷମତା ପରମାତ୍ମା ହେଉଛନ୍ତି ଆକାରର ଉର୍ଦ୍ଧ୍ୱରେ ଗୁଣ ଆକାର ଯିଏ ନେଇ ଆସନ୍ତି ସେ ହେଉଛନ୍ତି ପରମାତ୍ମା ସେ ହେଉଛନ୍ତି ଆଦ୍ୟ ଗୁରୁ ଆଦ୍ୟ ଗୁରୁ ପ୍ରାନ୍ତରେ ନାମ ନାମରେ ଚିହ୍ନିବ ଅଖଣ୍ଡ ବ୍ରହ୍ମ ନାମରେ ସଂଶୟ ନାହିଁ ଯାହାର ତାହାର କାହିଁ କାହାକୁ ଡର ଆଗ ଗୁରୁ ତାପରେ ନାମ ଆମ ଭିତରେ ଗୁରୁଦେବ ଅଛନ୍ତି ଏ ମହାଶୂନ୍ୟରେ ଗୁହ୍ୟଚକ୍ରରେ ଗଣେଶ ବକ୍ରତୁଣ୍ଡ ଅଛନ୍ତି ଗୁରୁ ନାମ ଜପ କରୁଛନ୍ତି ଲିଙ୍ଗ ଚକ୍ରରେ କାମଦେବ କାମାକ୍ଷା ଅଛନ୍ତି ଗୁରୁମନ୍ତ୍ର ଜପ କରୁଛନ୍ତି ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀ ଅଛନ୍ତି ଗୁରୁ ଜ୍ଞାନହରଣ କରି ଜପଯଜ୍ଞରେ ଅଛନ୍ତି ହୃଦୟ ଚକ୍ର ଲକ୍ଷ୍ମୀନାରାୟଣ ଅଛନ୍ତି ଯଜ୍ଞମୁହିଁ ଜପଯଜ୍ଞ ସର୍ବଯଜ୍ଞ ସାର ସର୍ବସାର ଜପଯଜ୍ଞ ଭିତରେ ଅଛନ୍ତି ଗୁରୁମନ୍ତ୍ର ଜପ କରୁଛନ୍ତି କଣ୍ଠଚକ୍ରରେ ମହାଦେବ ପାର୍ବତୀ ଅଛନ୍ତି ପାର୍ବତୀ ମହାଦେବ ଯୁଗଳ ଅଙ୍ଗରେ ରହି କେବଳ ଗୁରୁତତ୍ତ୍ୱ ହିଁ ସ୍ମରଣ କରୁଛନ୍ତି ଲଲାଟ ଚକ୍ରରେ ଆଦି ଅନାଦି ଅଛନ୍ତି ଆମ ବାପ ମା' କାରଣ ପ୍ରକୃତି ରୂପେ ମା' ହେଉଛନ୍ତି ଆଦିଶକ୍ତି ପରମ ପୁରୁଷଙ୍କର ଅବୟବ ହେଲେ ଅନାଦି ପରମାତ୍ମା ସେ ଲଲାଟ ଚକ୍ର ଅଛନ୍ତି ସେ ସେଇ ଗୁରୁମନ୍ତ୍ର ବା ସନାତନ ଧର୍ମ ମୂଳତତ୍ତ୍ୱକୁ ଜପ କରୁଛନ୍ତି କାଳଚକ୍ରରେ ଆଦିଶକ୍ତି ମା' ଯୋଗମାୟା ଅଛନ୍ତି ଯିଏ ବିଶ୍ୱକୁ ଦାୟିତ୍ୱ ଭଗବାନ ତାଙ୍କୁ ଦେଇଛନ୍ତି ପରମାତ୍ମା ଦେଇଛନ୍ତି ଶୂନ୍ୟଚକ୍ରରେ ପରମାତ୍ମା ଅଛନ୍ତି ପରମାତ୍ମାରୁ ଖେରୁଛନ୍ତି ତତ୍ତ୍ୱ ତତ୍ପଦମ୍ ଦର୍ଶିତୁମ୍ ଯେନ ତସ୍ମୈ ଶ୍ରୀ ଗୁରୁ ମନୁମ ତାଙ୍କଠାରୁ ଖେରୁଛନ୍ତି କ'ଣ ତତ୍ତ୍ୱ ହିଁ ପାଦ ମଣିଷର ଯେମିତି ଆମର ଇଏ ଗୋଡ଼ କହୁଛେ ପାଦ ଇଏ ବାସ୍ତବରେ ପାଦ ନୁହନ୍ତି ଇଏ ଆମର ଗୋଟେ ଅଙ୍ଗ ଗୋଡ଼ ପାଦ ଏକାକ୍ଷରକୁ ଚିହ୍ନ ପାଦ କହିଲେ ନାସାଦ୍ୱାରରେ ଯେଉଁ ଶ୍ୱାସ ଆସୁଛନ୍ତି ପାଦ ଏକାକ୍ଷରକୁ ଚିହ୍ନ ନାସାଦ୍ୱାରା କରିସନ୍ଧା ଏକାକ୍ଷର ତତ୍ତ୍ୱ ସ୍ୱରସୂତ୍ରରେ ମହାଶୂନ୍ୟରୁ ଗୁରୁଙ୍କ ଠାରୁ ଖେରୁଛନ୍ତି ପୁଣି ତାଙ୍କର ବାହନ ହେଉଛନ୍ତି ପବନ ପବନ ଯାଉଛନ୍ତି ପବନ ଆସୁଛନ୍ତି ପବନ ନେଇ ତାଙ୍କୁ ମହାଶୂନ୍ୟରେ ପହଞ୍ଚେଇ ଦେଇ ଦ୍ୱାର ରୂପେ ଯଜ୍ଞ ରହିଛନ୍ତି ସେଇ ଯେଉଁ ମହାମନ୍ତ୍ର ଜପ କରୁଛନ୍ତି କଳିଯୁଗର ସାର ତତ୍ତ୍ୱ ହେଉଛନ୍ତି ଏକାକ୍ଷର ତତ୍ତ୍ୱ ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର ଆନନ୍ଦ ହୋଇବି ଲୀଳା ଦେଖି ପ୍ରଭୁଙ୍କର କଳିଯୁଗରେ ନାମ ସାର ଭାଗବତରେ ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗବତ ଲେଖିଲେ ସଂସ୍କୃତ ଭାଗବତ ଲେଖିଲେ ଆମର ଯେଉଁ ବ୍ୟାସ ମହର୍ଷି ମୂଳ ହେଲା କ'ଣ ନା ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ ଶେଷ ହେଲା ନାମ ସଂକୀର୍ତ୍ତନ ଯଶ୍ୟ ସର୍ବପାପ ପ୍ରଣଶନମ ପ୍ରଣାମ ଦୁଃଖ ସମ୍ରତଙ୍କୁ ନମାମି ହରିପରମ ଶେଷ ହେଲା ନାମ ମନବସି ନାମକୁ ଗୁରୁଦେବ କହିଲେ ମନବସି ନାମକୁ ଚିହ୍ନ ନାମକୁ ଚିହ୍ନିଲେ ବ୍ରହ୍ମଦର୍ଶ କେଉଁ ନାମ ରାମ ନାମ ହରିନାମ କୃଷ୍ଣ ନାମ ନୁହେଁ ନାମ ଯେଉଁ ନାମ ଆଦି ଗୁରୁ ପ୍ରାନ୍ତରେ ନାମ ଆଗ ଗୁରୁ ଗୁରୁଙ୍କ ଠାରୁ ଖେଳିଲା ନାମ ସେହି ନାମ ଯଦି କରିପାରିବୁ ତେବେ ସଂସାରୁ ତରିପାରିବୁ ସେହି ହେଉଛି ନାମ ଯେଉଁ ନାମକୁ ଚିହ୍ନିଲେ ବ୍ରହ୍ମ ଦର୍ଶନ ଗୁରୁଙ୍କୁ ଜାଣିବା ବ୍ରହ୍ମକୁ ଜାଣିବା ବ୍ରହ୍ମ ସର୍ବବ୍ୟାପକ ସର୍ବଶକ୍ତିର ଆଧାର ବ୍ରହ୍ମ ଅଛନ୍ତି ଥିଲେ ବି ଥିବେ ମାନେ ବ୍ରହ୍ମ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତ ସୃଷ୍ଟି କରିଛନ୍ତି ପିମ୍ପୁଡ଼ି ଖାଇବା ପିଇବା ରହିବାର ବ୍ୟବସ୍ଥା କରିଛନ୍ତି ସଠିକ୍ ଭାବରେ ଗୋଟେ ହାତୀର ଖାଇବା ପିଇବା ରହିବାର ବ୍ୟବସ୍ଥା କରିଛନ୍ତି ଏଇଠି ଟିକେ କରିଛି ମୁଁ ପଚାରି ଜାଣୁଥିଲି ବ୍ରହ୍ମଙ୍କ ଠାଉଁ ଯେହେତୁ ସଂସାର ସୃଷ୍ଟି ହେଇଛି ସମସ୍ତଙ୍କ ଭିତରେ ସେ ହିଁ ଅଛନ୍ତି ସର୍ବଭୂତେ ସମଭାବେ ମୋର ଅଧିଷ୍ଠାନ ସର୍ବଭୂତେ ସମଭାବେ ମୋର ଅଧିଷ୍ଠାନ ପ୍ରିୟ ବା କେହି ନୁହେଁ ବିଦ୍ୱେଷ ଭାଜନ ସମସ୍ତଙ୍କ ଭିତରେ ମୁଁ ସମାନ ଭାବରେ ବିଦ୍ୟମାନ ସମାନ ମୋର କେହି ସମାନ ଭାବରେ ମାନେ ସେ ଏକ ଥିଲେ ଏକ ଅଛନ୍ତି ଏକ ହିଁ ରହିବେ ଅଛନ୍ତି ଥିଲେ ଏବଂ ଥିବେ ଆଜ୍ଞା ବଢ଼ିଲେ ଯେତିକି କମିଲେ ସେତିକି ସେତିକିରେ ସେତିକି ମିଶିଲେ ସେତିକି ହୁଏ ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ପୂର୍ଣ୍ଣମଦଚେଷ୍ୟତେ ପୂର୍ଣ୍ଣମେବାବଶିଷ୍ୟତେ ସେ ପୂର୍ଣ୍ଣତାକୁ ଜାଣିବା ହିଁ ମୁକ୍ତି ସେ ପୂର୍ଣ୍ଣତାକୁ କେବଳ ଅନୁଭବ କରିବା ହିଁ ମୋକ୍ଷ କେବଳ କଳିଯୁଗର ସାର କଥା ପ୍ରତି ଯୁଗରେ ଭଗବାନ ଅଂଶ ଅବତାର ଆସନ୍ତି କଳି ଯୁଗ କହୁଛନ୍ତି ଯୁଗ ଗୋଟେ ମାପଦଣ୍ଡ ନୁହେଁ କି ମାନେ କଳିଯୁଗରେ ବି ସେ ଆମ୍ବ ଗଛରେ ଆମ୍ବ ହେଇ ଫଳୁଛି ସେ ଋତୁ ପରିବର୍ତ୍ତନ କି ଯାହା ବି ଆମେ ଦେଖୁଛେ ସଂସାରର ଯେଉଁ ପ୍ରକୃତିର ନିୟମ କଳିଯୁଗରେ ବି ସେମ୍ ଅଛି ଯାହା ସତ୍ୟ ଯୁଗରେ ଥିଲା ସେଇଆ କଳିଯୁଗରେ ଅଛି ଏଇଟା ଆମ ଚିନ୍ତାଧାରା ବୋଧେ ବଦଳି ଯିବାରୁ ଆମେ ବହିର୍ମୁଖୀ ହେଇକରି ଅନ୍ତର୍ମୁଖୀ ନ ହେବାରୁ ଯୁଗର ଦୋଷ ଦେଉଛେ ଆକ୍ଚୁଆଲି ଯୁଗ ଏକ ନଥିଲା କି ଯୁଗ ଯୁଗ ଚାରି ଯେମିତି ମନୁଷ୍ୟ ଚାରି ଜାତି ଛତିଶ ପାଟନ ବ୍ରାହ୍ମଣ ବୈଶ୍ୟ କ୍ଷେତ୍ର ଶୂଦ୍ର ଆପଣଙ୍କ ଭିତରେ ବ୍ରାହ୍ମଣ ଲେଖା ନାହାନ୍ତି ମୋତେ ମୋ ଭିତରେ କ୍ଷେତ୍ର ବି ଲେଖା ନାହିଁ କିନ୍ତୁ ସୃଷ୍ଟି ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ପରମାତ୍ମା ଏ ବ୍ୟବସ୍ଥା କରିଛନ୍ତି କ'ଣ ପାଇଁ ନା ବ୍ରାହ୍ମଣ ଦେବାର୍ଚ୍ଚନା କରିବେ ବୈଶ୍ୟ ବାଣିଜ୍ୟ ବ୍ୟବସାୟ କରିବ ଶୂଦ୍ର
सेवा कार्य करिवे वर्तमान से हम छ कि क्षेत्रीय देश रक्षा करिवे एई संविधान को हमें मानि चले ठीक थिले ए आज नहि सृष्टि आरंभ रु सत्य थला त्रेतार थला द्वापर थला कलि मध्य अछ किंतु कलि युग रे हमें वर्तमान युग भोग करू छे एई समय रे हम कोन कला सर्वे होवे एक कारण अथवा वेदर विचार में समत एक हो चेष्टा कर हबारु वर्तमान ध्वंसाभिमुखी हमें नष्ट अवस्था पहुंच जाय छे कथा आ कले वर्ण व्यवस्था तांको काम कार्य को चिन्ह पे केवल कर्म पे केवल कर्म पे कहना जने स्वधर्म निधन श्रेय गीता रो भवन कले हे अर्जुन स्वधर्म निधन श्रेय सुन धनंजय परधर्म सर्व काले अछि महाभय ब्राह्मण को शक्ति देवार्चना करियो शूद्र को सेवार दायित्व दिछि वत्स्य को वाणिज्य व्यवसाय उदाहरण स्वरूप आपण बापंकर आपण चारि पुओ समते गोटे कर्म नथिबे जने चाकरी कला जने घर रखिला जने चाष कथा बुझला जने व्यवसाय बुझला ए चारि भाग जेमती आम संसार भितर सेमती भगवान सृष्टि भगवान सृष्टि करवस्था कर समाज चलन ठीक रहा चलन ठीक कि धीरे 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 कौन है ना आम अपभ्रंशार पहुँचीगले अपभ्रंशार पहुँचीगले कौन ना गुरु ज्ञान रहा नहीं पिता माता पूजा रहा नहीं आत्मीयता रहा नहीं आपण बापा शुणी आम बापा आम शुणु पिलादे आम देखीचु मैत्री भाव था गोटे पिंड सारा थे गाँव रमे आस खाइबे बर्तमान पिंड जेदेगी होटेल लज्रे व्यवस्था खावा करदे जा चिन्ह जना कथ किसी ना पितृ श्राद्ध दवा लोक मन ना वृंदावती पूजा मन ना संध्या बेले संध्या मन ना भूल परंपरा भूली जीवर आम एकदम नष्ट अवस्था पहुँच जाइए तेणु यार सुव्यवस्थापी उदास आश्रम कौन कर यज्ञ दान तपकर्म नुहे वर्जन्य यज्ञ दान तपकर्म नुहे वर्जन्य कहिछंती मीमांसक ऋषि समुदाय महामुनिषि माने व्यवस्था कर गीतार चतुर्थ अध्याय ज्ञान जोगरे भगवान कहले ई कथा यज्ञ निश्चित करिव दान निश्चित करिव तप निश्चित करिव कले कोन हबो शांति धन लभे सेही कुंतीर कुमार कामनार दास जेउ शांति काही तार याकु छाड़ देगी आम कामनार दास एमती हो जाए राताराति के प्रतिष्ठित होताराति के लुंठन प्राचुर्य करवा राताराति केमती गुड़ाए संपत्तिर मालिक हो जा किसी आनीने किसी नवा नहीं किंतु आम व्यवस्था को छाड़ी अव्यवस्था एत मज जाए शांति की बिक्री कर अशांति की किणुचे केमती ना मद्य पान करुचे क्षीर को बिक्री कर दे क्षीर आवश्यकता बहुत शरीर सुरक्षापी मद शरीर को नष्ट करदेव कि आज व्यवस्था आम एत निमग्न हो जाए सुरापान कर एकदम बिव्रत अवस्था अच्छे अशांति की बिक्री कर दौचे शांति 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 की क्षीर को बिक्री कर दौचे शांति बिक्री कर अशांति की किणुचे आउ पदे जानाप चाहूँ आम जो कलीयुग कहे इटि भी जन जब साधक साधना करेंगे ब्रह्म दर्शन करें सब जगह सामान भाव विश्व स्रष्टा ये आपण घरे गूले जंगल भितर पहाड़ उपर नदी भितर आप देखते नदी में कई बस योग कर मो गुरुदेव नदी में योग करस त्रिवेणी घाटे गंगा जमुना सरस्वती संगम स्थल मस जल भितर बस योग करुले बहुत बढ़िया कथा गुरुजी कह गोटे पद कह चाहे आम एक्चुअली मनर स्तर में जो भाविदे कली युगर आम कि कली युगर साधना करें कि प्रत्येक युगरे जन जदि साधक से जिज्ञास होती निष्ठावान होती श्रद्धा सहित जो ईश्वर प्राप्तिर चारिटा मार्ग अच्छे भक्ति योग ज्ञान योग कर्म योग आ जो ध्यान योग को आचरण करेंगे निश्चय ये जो कली युग आम भावचे ये भी आम ईश्वर प्राप्ति कर ब्रह्म दर्शन करतीक जिज्ञासा दरकार से श्रद्धा दरकार से निष्ठा दरकार से आग्रह दरकार निर्भरता दृढ़ डाकबान डाक मागबान माग सबू से करिबे ठीक वेदांते वर्णित अच्छी नाना धर्म कर्म एक गुरु भक्ति अटे सर्वधर्म सम निर्भर दृढ़ रखी गुरु प्रेम निमग्न कहीं सबुर विनाश अच्छे गुरु अविनाश छपन तेतीस कल्पना छपन गोटे जीव तेतीस गोटे देवादेवी गुरु कल्पना गुरु खेरी ये सबुर विनाश अच्छी गुरु अविनाश तेणु वेदांत बर्म गुरुदेव कहले वेदांत वर्णित अच्छी नाना धर्म कर्म एक गुरु भक्ति अटे सर्वधर्म सम केमी ना स्थिर मन गुरु सेवा तपस्या श्रेष्ठ सर्वतप पर गुरु अटंती गरीष या कह कौन हम मोहठारे रख चित
हुअ भक्त मोर मोते नमस्कार मोर उपासना कर मुठारे रूपे हेले समाहित मन निश्चय आसीन मुई देवी दर्शन। मु निश्चित कृपा करी तुम मत आत्मनिर्भरशील हो एवं मु ब्रह्म सर्वव्यापक मु आकार गुण नुहे मु देह नुहे मु सर्वाग्र सर्वोधर अच्छी मु निर्गुण निराकार मोर स्वरूप है कोटि सूर्य सम ज्योतिर्मय कोटि चंद्र सम शीतल जिते जग सिद्ध होगा से रूप गुण देखा ना केवल निर्गुण ब्रह्म स्वरूप दर्शन हे तेणु ये हूँ योग मार्ग एकदम शेष सिद्धांत कथा योग मार्ग जो कहली षड़चक्र कथा ये भितर महा मानने सबु चक्र केवल गुरुमंत्र जप कर किए जानवे ना तत्वदर्शी गुरु जदि जीवन में प्राप्ति हवा ताल महामंत्र जाणवा महामंत्र जान लें कौन हुए दिव्य ज्ञाने ज्ञानी हुए चरितार्थ मन कृतार्थ हुए तार सार्थक जीवन मुझे कौन गीताणी मो गुरुदेवणी और गीताणी तेना गीता कथ भगवान कहते आम सांस्कृत श्लोक को अबिकल ओडिया अनुवाद करे कौन पाए बुझापी दि चार पद गीता कहूँ हृदय मोहर गीता शुण हे अर्जुन गीता मोर सर्वोत्तम सार भाग जान मोहर प्रबल ज्ञान गीता निश्चय मोर परम गुरु गीता मोर ज्ञान हे गीता महात्म्य एवं गीतार भगवान कहले नवम अध्याय अन्यदेव पूजे जावा भक्ति श्रद्धा मत से पूजा अविधि प्रकार जेणु मुई अटे जान सर्वज्ञ भक्ता कारण आप परमात्मा पचारे नवम अध्याय भगवान कहले मु सर्वज्ञ भक्ता मु सर्वफलदाता तुम्हें अन्य देवार्थना नक मत मात्र चिंत कर मोर उपासना हेले कौन हम यही परी कले मोते कौ अच्छी प्रिय बोली प्रतिज्ञा वचन देवार्चना करी लोके देवलोक जाती पितृगण पूजा करी पितृलोक जाती भूत पूजा करी करे भूत लोके गति परमात्मा निष्ठ मोते प्राप्त हुआंती ये कहले भगवान हे अर्जुन अन्य देवार्थना नक अन्य पाखे मन न रखी परमात्मा को स्मरण कले परमात्मा सर्वशक्तिर आधार परमात्मा सब प्रति मुहूर्त बुझुचे शरीर को नियंत्रण सी कर अर्जुन प्रश्न कले कह आज्ञा परमात्मा आपण अंश अवतार ना हाँ ना आपण तो समस्त ठाकुर ठाकुर कहले हाँ ना आप स्वार्थवादी ना कौन स्वार्थवादी ना मो रथे आप सारथी अने रथ ना ना ये कथा मन प्रश्न आसला ना हाँ ना ये आस से रथरे अर्जुन को स्पर्श करदे गोटे महामंत्र कहीदे करे ती तत्व ज्ञान ज्योतिर संचार ज्ञान ज्योति दे से अज्ञान नार अर्जुन भितर अज्ञानता थिला तत्वज्ञान प्रदान कलापर अज्ञानता दूर होगा अर्जुन से महामंत्र स्मरण कर समाधि अवस्था अच्छा जान लें समाधि जोगे जन्मे विज्ञान विज्ञान सहज्ञान शुण सविशेष जान लें पाइब मुक्ति दूर हे क्लेश अति गुह ज्ञान यही सर्व विद्यासार परम सुखरे हेब साधना तुमर से धर्म क्षेत्र में से रथ पर युद्ध समय अर्जुन देखिले क्या ना समस्त रथरे सारथी अच्छा स्वयं कृष्ण एवं कृष्णकर पिता हूँ परमात्मा परमात्मा सर्वकर्म करी मध्य निर्लिप्त एवं समस्त मत सता विद्यमान जहाँ जी मोर ठाकुर आराधेश्वर कृष्ण से खेरी क्षेर ऊर्धर अच्छा किए ना परमात्मा से हूँ स्वयं कृष्ण समस्त से आकर्षण कर समस्त से सृष्टि कर मल्लिपुणी हुए जन्म जन्मिले मरण अनिवार्य हो पार सके कारण यह कथा अर्जुन बुझीगले जोग मार्ग में से रथरे तापर देह को आसे ये कथा जब आगे आम गभर भाव में बुझाप चेषा कर जो रथ कहले शरीर रथ शरीर रथ रूपे रथ को इंद्रिय रूपे घोड़ा मैंने टाणुंट मन है रथर सारथी आ रथ रथी बस कारण जी आधार सी ब्रह्म
ତାଙ୍କୁ ଚିହ୍ନିବା ପାଇଁ ଆପଣ ଯେଉଁ ବଢ଼ିଆ ସୁନ୍ଦର କଥା ଟିକେ ପୂର୍ବରୁ କହିଲେ, ଆମେ ଯେଉଁ ଅନେକ ଦେବତାଙ୍କୁ ବହିର୍ମୁଖୀ ହେଇକିରି ପୂଜୁଛେ, ବହିର୍ମୁଖୀ ହେଲେ ତାଙ୍କୁ ପାଇପାରିବାନି, ଅନ୍ତର୍ମୁଖୀ ହେବା ଦରକାର। ବହିର୍ମୁଖୀ ପୂଜାଟା ପ୍ରାଥମିକ ଦଶାରେ ଆମେ ଆବଶ୍ୟକ, ଯେମିତି ଆଜ୍ଞା ପ୍ରାଥମିକ ଦଶାରେ ଆମେ ସ୍କୁଲକୁ ଗଲେ, ଆଜ୍ଞା ଆଜ୍ଞା ପାଠ ପଢ଼ିକି ଆମ ବାପା ମା ପଠେଇଲେ, ଆଜ୍ଞା ଯେଉଁ ତିନି ଶୂନରେ ଆମେ ଛେରିଛେ ଆଗ ସେଇ ତିନୋଟି ଶୂନ ଆଦ୍ୟ କଥା ଆମକୁ ସ୍କୁଲ ସାର୍ ବୁଝେଇଥିଲେ, ଆଜ୍ଞା ପୁଣି ପଢ଼ି କିଏ ଏମ୍ ଏ କିଏ ବି ଏ କିଏ କେତେ ହାୟର ଡିଗ୍ରୀ ଆଣିକି ଆସୁଛନ୍ତି, ପହଞ୍ଚିଲା ସେ ଜିରୋ ପାଖରେ ପହଞ୍ଚୁଛି, ଆରମ୍ଭ ଜିରୋ ସୁନ୍ଦର କଥା, ମଝିରେ ଆମେ ଜିରୋ ଭିତରେ ଅଛେ ପର୍ଯ୍ୟନ୍ତ ଆମେ ସାଧନାବଦ୍ଧ ହେଇନେ, ମନକୁ ଅନ୍ତର୍ମୁଖୀ କରିନେ, ଆଉ ଆମେ ସେ ବ୍ରହ୍ମକୁ ଅଭ୍ୟାସରୁ ହବ, ଅଭ୍ୟାସ ହୋଇଛି ତେ ସ୍ଥିରତା ଉଦୟ, ତୁମେ ବହିର୍ମୁଖ ବା ଅନ୍ତର୍ମୁଖୀ ହୁଅ, କିନ୍ତୁ ଆବଶ୍ୟକତା କେବଳ ଏକନିଷ୍ଠ ଗୁରୁପ୍ରେମ, ଯଦି ଗୁରୁପ୍ରେମ ନିମଗ୍ନ ହେବା ହେଲେ କ'ଣ ହବ ନା, ଗୁରୁଦେବ ଆମକୁ ଆସ୍ତେ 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 ଉପଯୁକ୍ତ ରାସ୍ତାରେ ପହଞ୍ଚେଇ ଦେବେ। ମୁଁ ହିଁ ଅଟେ ସନାତନ ଧର୍ମ ପ୍ରତିଷ୍ଠାତା, ମୁଁ ହିଁ ଅଟେ ସନାତନ ଧର୍ମ ପ୍ରତିଷ୍ଠାତା, ଭକ୍ତ ବାଞ୍ଛା କଳ୍ପତରୁ ସର୍ବଫଳଦାତା, ମୁଁ ସନାତନ ଧର୍ମ ପ୍ରତିଷ୍ଠାତା ଭାରତ ଓଡ଼ିଶା ପାଇଁ ନା ବିଶ୍ୱ ପାଇଁ, ବିଶ୍ୱ ପାଇଁ ବିଶ୍ୱରେ ଏକ ଧର୍ମ ସନାତନ ଧର୍ମ, ଯାହା ଭାରତୀୟମାନଙ୍କ ନୁହଁ କି ପାଶ୍ଚାତ୍ୟ ଦେଶ ଭକ୍ତମାନଙ୍କ ସମସ୍ତଙ୍କ ପାଇଁ, ଏକରୁ ଯେହେତୁ ସମସ୍ତଙ୍କ ପାଇଁ ଏକ ଧର୍ମ ସନାତନ ଧର୍ମ, କିନ୍ତୁ ସନାତନ ଧର୍ମ ମୂଳମନ୍ତ୍ର ହେଉଛି ତତ୍ତ୍ୱଜ୍ଞାନ, ଯେଉଁ ତତ୍ତ୍ୱଜ୍ଞାନ ବଳରେ ଆମେ ସନାତନ ଧର୍ମ ତତ୍ତ୍ୱ କ'ଣ ଜାଣିବା। ଆପଣ ଅନେକ ଜ୍ଞାନୀଙ୍କ ସହିତ ମିଶୁଥିବେ, ତାହେଲେ ପ୍ରଶ୍ନ କରିବେ ସନାତନର ମୂଳ ତତ୍ତ୍ୱ କ'ଣ, କିଏ କହିବେ ଓମ୍, କିଏ କିନ୍ତୁ ଓମ୍ ତ ଖେରିଲେ, ଓମ୍ ଗୁଣ ଆକରଣୀ ଆସିଲେ, ଓମ୍ ନିର୍ଗୁଣ ନୁହନ୍ତୁ, ଓମ୍ ଚତୁର୍ବେଦ, ସନାତନ ଧର୍ମର ମୂଳ ମନ୍ତ୍ର କେବଳ ତତ୍ତ୍ୱଜ୍ଞାନୀ ଜାଣନ୍ତି। ତତ୍ତ୍ୱଜ୍ଞାନୀ ଜ୍ଞାନୀ ହୁଏ ଚରିତାର୍ଥ ମନ, କୃତାର୍ଥ ହୁଏ ତା'ର ସାର୍ଥକ ଜୀବନ, ଯିଏ ତତ୍ତ୍ୱଜ୍ଞାନୀ ସନାତନ ଧର୍ମର ମୂଳ ମନ୍ତ୍ର ଜାଣନ୍ତି। ସେ ମନ୍ତ୍ରକୁ ଖାଲି କହିଦେଲେ ଆପଣ ଶୁଣିଦେଲେ ଆପଣଙ୍କଠାରୁ 10,000 ପାପ ନଷ୍ଟ ହୋଇଯିବ। ମହାପାପୀ ଶ୍ରେଷ୍ଠ ଯଦି ହୁଅ ଏ ସଂସାରେ, ଜ୍ଞାନ ପୋତ ଧରି ଯିବ ପାପାର ନବପାରେ, କେମିତି ଜ୍ୱଳନ୍ତ ନଳ ଚସ୍ତା କାଷ୍ଠ କରେ କ୍ଷୟ, ଜ୍ଞାନା ନଳେ ସର୍ବକର୍ମ ହୁଏ ଭସ୍ମମୟ। ସେ ଯେଉଁ ଜ୍ଞାନ ରୂପକ ନଳ ଆମ ଭିତରେ ଜଳୁଛନ୍ତି, ସେ ମହାମନ୍ତ୍ର ପ୍ରାପ୍ତି ହୋଇଗଲା ପରେ ଯେତେ ପ୍ରାରବ୍ଧ ପାପ କଳଂସ ଥିବ ତାହା ଭସ୍ମୀଭୂତ ହୋଇଯିବ, କିନ୍ତୁ ସେମିତି ବ୍ୟାକୁଳତା ଦରକାର। ଜଙ୍ଗଲ ଯାଇ ତପସ୍ୟା କରିବା ଆବଶ୍ୟକତା, ଆମେ ଘରେ ଘରେ ତପସ୍ୟା କରିପାରିବା, ଆମ ବାଡ଼ିରେ ଆମେ ତପସ୍ୟା କରିପାରିବା। କଥା କହିଲେ ମନରେ ସାଧନା ପାଇଁ ଗୃହତ୍ୟାଗ ଗୋଟେ ଅପସନ୍ ଅଛି, ଛାଡ଼ିକି ଯାଇପାରିବେ, କିନ୍ତୁ ଗୃହସ୍ଥ ଆଶ୍ରମରେ ରହିକିରି ସବୁ କାମ କାର୍ଯ୍ୟ କରିକିରି ବି ଆମେ ସାଧନା କରିପାରିବା। ଭକ୍ତ ବନ୍ଧୁ ମହାନ୍ତି ଗୃହରେ ତପସ୍ୟା କରି ପ୍ରାପ୍ତି ହୋଇଗଲେ, ସୁନ୍ଦର ଭକ୍ତ ସୁଦାମ କେବଳ ସଂସାର କରି ବ୍ୟାକୁଳ କେବଳ ବ୍ୟାକୁଳତା ରଖି କାନ୍ଦି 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 କାନ୍ଦିକି ପ୍ରାପ୍ତି ହୋଇଗଲେ, ପିଲା ଜନ୍ମ ହଉ ହଉ କାନ୍ଦୁଛି, ସମାଜରେ ସମସ୍ତେ ହସୁଛନ୍ତି କିନ୍ତୁ କାନ୍ଦୁଛି କାହିଁକି ନା ଯାହାକୁ ପାଇଥିଲେ ତାକୁ ହରେଇଲେ, କହୁଁ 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 କାଁ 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 କୁଆଡ଼େ ଗଲେ କୁଆଡ଼େ ଗଲେ କୁଆଡ଼େ ଗଲେ, ଯାହାକୁ ପାଉଥିଲେ ହରେଇଲେ, ସେ କାନ୍ଦୁଛି, ଜୀବ କାନ୍ଦୁଛି, ଗୋଡ଼ ହାତ ଛାଟିକିରି ବ୍ୟାକୁଳ ଚିନ୍ତା କରୁଛି, ସମାଜରେ ସମସ୍ତେ ହେଉଛନ୍ତି। ଯେତେବେଳେ ସିଏ ଯାଉଛି ଯଦି ଖୋଜିଛି ତାହେଲେ ପ୍ରାପ୍ତି ହିଁ ପଳେଇଯାଉଛି, ସମାଜରେ ସମସ୍ତେ କାନ୍ଦୁଛନ୍ତି ଚାଲିଗଲା। ଟିକେ କହିବେ କିଏ ଆଉଛି କିଏ ଯାଉଛି, ଜୀବ ଆସୁଛି ଜୀବ ଯାଉଛି, ପରମ ନିର୍ଲିପ୍ତ ଜୀବର ଖେଳ ଏ ଘଟଣା, ଜୀବ ପରମ ନିର୍ଲିପ୍ତ ପୁରୁଷ ଆଦିରେ ଖେଳାବେଳା କରୁଛନ୍ତି, ଏ ସୃଷ୍ଟିକୁ ଏମିତି କରାଯାଇଛି, ଏ ସୁନ୍ଦର ଦୁନିଆକୁ ଭଗବାନ ସୃଷ୍ଟି କରିଛନ୍ତି, ଗୋଟେ ଚଢ଼େଇ ଭିତରେ ସିଏ ଅଛନ୍ତି, ଛାରପକ ଭିତରେ ସିଏ ଅଛନ୍ତି, ଚେପନୀଳ ଭିତରେ ସିଏ ଅଛନ୍ତି, ଗୋମାତା ଭିତରେ ସିଏ ଅଛନ୍ତି, ବିଦ୍ୱାନ ବିଜୟୀ ଦୁଇଜ ସହ ଚଣ୍ଡାଳର ସମାନ ମଣନ୍ତି ଗାଭି କରି ଯେ କୁକୁର, ଗାଈ ଭିତରେ ମୁଁ ଅଛି, କୁକୁର ଭିତରେ ମୁଁ ଅଛି, ଚଣ୍ଡାଳ ଭିତରେ ମୁଁ ଅଛି, ବ୍ରାହ୍ମଣ ଭିତରେ ମୁଁ ଅଛି, ମୋତେ କେଉଁମାନେ ଜାଣନ୍ତି ନା ଯେଉଁମାନେ ତତ୍ତ୍ୱଜ୍ଞାନୀ। ତତ୍ତ୍ୱଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ, ଯେଉଁ ଜ୍ଞାନର ବାସ୍ତବତା କଳିଯୁଗରେ, ସତ୍ୟ ଯୁଗରେ ନାମ ଥିଲା, ଯୋଗ ଥିଲା, ଅନ୍ନଗତ ପ୍ରାଣରେ ଆମେ ଯୋଗ କରିପାରିବା ନାହିଁ, କିନ୍ତୁ ସ୍ମରଣ କରିବା, ଅଭ୍ୟାସ କରିବା, ଅଭ୍ୟାସ ହୋଇଛି ତେ ସ୍ଥିରତା ଉଦୟ, ଅଭ୍ୟାସ ଦ୍ୱାରା ଶାନ୍ତିଧନ ଲଭେ ସେ କୁନ୍ତୀର କୁମାର, କାମନାର ଦାସ ଯେଉଁ ଶାନ୍ତି କାହିଁ ତା'ର, ସଦାସର୍ବଦା ଆମେ ଅଭ୍ୟାସ କଲେ, ଖାଇଲା ବେଳେ ଖୋଜିବା, ବସିଲା ବେଳେ ଖୋଜିବା, ପାଠ ପଢ଼ୁଛି ଖୋଜିବା, ଅଫିସ କାମ କରୁଛି ଖୋଜିବା, ଖୋଜୁ ଖୋଜୁ ରଖୁ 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 ପ୍ରମେଶ ଯାଇପାରିବ ନା। ମୂଳ କଥା କରୁଛି ତତ୍ତ୍ୱ ଚର୍ଚ୍ଚା ନ ହେବାରୁ, ସେ ଚର୍ଚ୍ଚାର ଅଭାବରୁ ଆଜି କଳିଯୁଗରେ ଆମେ, ନା ନା ତତ୍ତ୍ୱ ତ ସବୁବେଳେ ଗୁପ୍ତ, ଚର୍ଚ୍ଚା କେତେବେଳେ କେଉଁ ଜାଗାରେ ହେବ, ଯେ ଯେମିତି ଆପଣ ପ୍ରଥମ କ୍ଲାସ୍ ପାଠ କଲେ ଆପଣଙ୍କୁ ପୁରା ବି ଏ ପାଠ ଗୁରୁଦେବ ବୁଝେଇବେନି, ବି ଏ ପଢ଼ିସାରିଲା ପରେ ଏଇ ଯେଉଁ ମୂଳ ମନ୍ତ୍ରକୁ କହିଦେବାକୁ କହନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏ ତିନି ଶୂନ ତୋ ଭିତରେ ଅଛି, ତୁ ଯେତେବେଳେ ତତ୍ତ୍ୱଜ୍ଞାନୀ ହେଇଛୁ ତୁ ଦେଖିବୁ। ଟିକେ ଗୋଟେ ଛୋଟ ପ୍ରଶ୍ନ ଉଠିଯାଉଛି, ଦେଖନ୍ତୁ ଆମେ ଅନେକ ମନ୍ଦିର ନିର୍ମାଣ କରି ଚାଲିଛେ,
प्रति वर्ष देखिबे गोटे गाँव में नुआ मंदिर होंगे नुआ ठाकुर भी नुआ जन्म होनेक मठ मंदिर निर्माण करुचे कि उद्देश्य को आम बोध ये बुझीपारे तत्वज्ञान चर्चार नहीं कहीं देखो आज आम जब मनुष्य समाज स्वार्थी पलटि पलटि जाइए ता मूल कारण ता मूल तत्व को न बुझार आप बढ़िया सुंदर कथा कहले ब्रह्म ठूँ ए संसार उत्पत्ति से समस्त भितर अच्छा वासुदैव कुटुंबक कहुई आम समस्त गोटे पर गोटे बंधन में अच्छे गोटे ब्रह्मशक्ति को आधार कर समस्त शरीर ये परिचालना मनीष मंदिर या पत्थर ईटा बाली सीमेंट रड कौटि स्टील मंदिर होटे काठर मंदिर होटे पत्थर मंदिर हो मनुष्य या कि सृष्टिकर्ता एमती गोटे मंदिर या जो मंदिर सब कर सर्वकर्म पांचटी भूत को लेकर पांचटी भूत को लेकर पृथ्वीपज वायु कस गोटे एमती मंदिर या सुंदर सुंदर मंदिर देखिए कौ मंदिर कथ कहते हैं कौ मंदिर खाद्य खाते नहीं कि भगवान गोटे एमती मंदिर या जो मंदिर खाद्य खाऊँ कथा कौन परकाय प्रवेश हृदय जापार से जो सस्ता ये पंचमत स्पष्ट करजी कह कथा शरीर मंदिर मन गर्भगृह मनरे बसी से चैतन्य चेतना रूपी से ब्रह्म ही ईश्वर तेणुकर ये तत्वर चर्चार अभाव देखो आम मंदिर बढ़े चलिए कि एकात्म भावता ये हम ये हम एथर व्यस्त मानने आमर काम हूँ कौन सहस्र सहस्र लोके जड़े भाग्यवान कहीं समस्त जो तत्वज्ञानी जी सृष्टि आवश्यकता हेनी तेणु सहस वशिष्ठ जो समस्त जीवे विश्वामित्र न हे वशिष्ठ गुरुत्व बढ़े तेणु राक्षस अनेक देवता एक तो अनेक राक्षस शेषे कौन करती दुष्ट निवारी संथ पालू तुनाथ परम दयालु दुष्ट मान संहार कर शांतिर प्रत्येक अनेक दुष्ट को संहार कर जड़े से जो जनक सी ठाकुर ठाकुर तो जो अच्छी से बहुत तपस्या योगी मैंने मुनि ऋषि मैंने भल लोक मैंने कार अन्याय करते कि कारण न थे शत्रु लोक समस्या करेंगे जंगल जन तपस्या करते आगे हिंसा हराण करेंगे अशरत मैंने हराण करेंगे शेष देवता मैंने से हराण करेंगे ये जदि संपूर्ण दृढ़ संपूर्ण गुरु आश्रित हो गल प्राण ये नुहे मुंड बेमार शुद्ध प्रेम ज्ञान संपूर्ण गुरु आश्रित होगा कौन केमी होगा ना नील सुविधा दे कांदा से पूजा कांदा सही नपारण देव राजा गुरु को मन में खोजिले मिले प्राण कांदिले प्राण व्याकुल गुरुदेव देखा देवे देखा दे करती कौन ना से तत्वज्ञान दे मनुष्य को सुमनुष्य कर दिखती जी यही शरीर ये शरीर था कि सी निर्लिप्त ब्रह्म को स्मरण कर दर्शन करें से ही मात्र करें मोर दर्शन ये सज्ज कर धैर्य रखी धैर्य उत्साहशील हृदय जहाँ सिद्धि असिद्धि जवा विकार विहीन से प्रशंसन कुंती रकमार हे कुंती रकमार तू अधर्य हना चतुर्दश अध्याय गुणत्रय जुगे भगवान कहे हे अर्जुन तू अधर्य हना कहीं अधर्य सरला धर्य आसो पा उदासीन नर पर हे अवस्थित तू उदास तत्व कौन जानव धर्य धरले बहुत सुंदर कथा गुरुजी कहले आम भितर धैर्य रोनी आज जो आम शास्त्र को अध्ययन करुचे ताकू अनेक साधु संत तपस्वी मैंने स्वाध्ययन करमूल्य समय को जैक बण से मठ से मंदिर से पर्वत बीतईक साधना द्वारा सिद्धि प्राप्त करान को लिखिंट आज आम जो सहज रूप से पाँच कितु आम देखूँ आज जित्रा देखा पूरा रात बीतई नौचे आम जहाँ कौन मेलोडी प्रोग्राम देखापे आम पूरा रात बीतई नौचे कि धर्म चर्चा हूँ शुणुने धर्म चर्चा मान कह तात्पर्य आम भितर एतिक धैर्य रहनी जे कौन गोटे सत्संग हो 10 मिनट बस शुणा भजन कीर्तन तो अनेक आम करे से इंद्रिय सुख रोचे भजन रनंद संगीत रनंद नाप कहे कि तत्व कमी बुझे ज्ञान जोग द्वारा ही बुझे ज्ञान मार्ग ही बुझे गुरु आश्रित हेले ही बुझे गुरु सेवा कले ही बुझे कि तत्व चर्चा अंश देखिए टी बस उठी पल मान धर्य रोनी जो गुरुजी के आज व्यवस्था हूँ कौन खाद्य पा पवन परेश सब बिगड़ी जाए या भावना करप धौत कर शांतिर प्रतिष्ठा करने आज शिक्षित समाज पुराण पढ़वा
ଶାସ୍ତ୍ର ପଢ଼ିବା, ପ୍ରବଚନ ଦେବା, ଆର ମୂଳ ହେଉଛି ଅର୍ଥ ଉପାର୍ଜନ କରିବା। ଧର୍ମକୁ ଅର୍ଥ ସହିତ ତୁଳନା କଲେ ଈଶ୍ୱର, ସେ ବ୍ୟକ୍ତି ଧର୍ମ ଆଉ ଈଶ୍ୱର କ'ଣ ଜାଣନ୍ତିନି। ଆପଣ ଦେଖିବେ ଭଲ ଭଲ ପ୍ରବଚକ, ଭଲ ଭଲ ସାଧୁମାନେ, ଇନ୍ଷ୍ଟ୍ରୁମେଣ୍ଟ ଆମର, ଷ୍ଟାଫ୍ ଆମର, ମାଇକ୍ ଆମର, ଆପଣ ଯେତେ ଭଲ ମାଇକ୍ ଆଣନ୍ତୁ, ଭଲ ଯେ ଇନ୍ଷ୍ଟ୍ରୁମେଣ୍ଟ, ନାଇଁ ନାଇଁ ନାଇଁ, ଆମର ଷ୍ଟାଫ୍ ଆମର ମାଇକ୍ ଆମର ଇନ୍ଷ୍ଟ୍ରୁମେଣ୍ଟ କରିବୁ କ'ଣ ନା, ଆମକୁ 50,000 ନହେଲେ 70,000 ନହେଲେ 120,000 ଦେବେ। ଯେଉଁଠି ଧର୍ମକୁ ଅର୍ଥ ସହିତ ତୁଳନା କରାଯାଏ ସେ ବ୍ୟକ୍ତି ଧର୍ମ ଅର୍ଥ କିଛି ଜାଣିନି, ଈଶ୍ୱର ଧର୍ମ ନା, ଈଶ୍ୱର କ'ଣ ଧର୍ମ ଗ୍ରହଣ କାହିଁ ଜାଣେ ନା, କବି ପଣ୍ଡିତ ଚିତ୍ରକର ଏମାନେ ନୁହନ୍ତି ଭୋଗପାର। ସେ ପାଣ୍ଡିତ ଅର୍ଜନ କଲେ ଲୋକଙ୍କୁ ଧର୍ମ କଥା ବିକ୍ରି କରି ଅର୍ଥ ଉପାର୍ଜନ କରିବା ପାଇଁ, ସେଇ ଭିତରୁ କେହି କି ଅଛନ୍ତି ତପସ୍ୟା କରୁଛନ୍ତି, ତପସ୍ୟା କରିକି 5-3 ଜଣଙ୍କୁ ସେ ତିଆରି କରୁଛନ୍ତି। ଯେମିତି ଭଗବାନ କୃଷ୍ଣଙ୍କ ସାଙ୍ଗରେ 5 ଜଣ ଥିଲେ, ସୁଦାମ, ସୁବଳ, ସୁଭାଉ, ସୁମନ୍ତ, ମଧୁ, ଓମ୍। ଓମ୍କୁ ଟିକେ କରୁଛି, ବନ୍ଦ ହେଇଗଲା କ'ଣ ଚାଲିଛି, ସେଟା ବନ୍ଦ କରିକି ଆଉଥରେ ଅନ୍ କଲେ କି, ବନ୍ଦ କରି ଅନ୍ କଲେ ତ ଚାଲିଲା, ତ ଷ୍ଟାର୍ଟ ହେଲା, ତ ବସନ୍ତୁ। ତେଣୁ ଚତୁର୍ବେଦ ଆମର ବହି ଆଣିବେ, ଷ୍ଟଲ ଗୋଟେ ବହି, ଚତୁର୍ବେଦ କହିଲେ ଓମ୍, ଆମେ ସମସ୍ତ ସାଧାରଣତଃ ଜାଣିଛେ ଓମ୍ ହେଉଛନ୍ତି, ଓମ୍ କହିଲେ ଗୀତାର ଅଷ୍ଟମ ଅଧ୍ୟାୟରେ ଭଗବାନ ବୁଝେଇଛନ୍ତି, ସବୁ କହିଛନ୍ତି ପୁଣି ବୁଝେଇଛନ୍ତି, ବ୍ରହ୍ମଙ୍କ ସ୍ୱରୂପ କରି ଉଚ୍ଚାରଣ, ମୋତେ ସ୍ମରି ଦେହ ପରି ତ୍ୟାଗ ଯେ କରନ୍ତି, ନିଶ୍ଚୟ ମୋହର ଭାବ ପ୍ରାପ୍ତ ସେ ହୁଅନ୍ତି। ଗୀତାର ଅଷ୍ଟମ ଅଧ୍ୟାୟରେ ଭଗବାନ କହିଲେ, ହେ ଅର୍ଜୁନ, ଓମ୍ ବ୍ରହ୍ମ ନୁହନ୍ତି, ବ୍ରହ୍ମଠାରୁ ଠେରିଲେ, ବ୍ରହ୍ମଙ୍କ ସ୍ୱରୂପ ଓମ୍ କରି ଉଚ୍ଚାରଣ, ମୋତେ ସ୍ମରି ଦେହ, ମୁଁ କିଏ ନା, ମୁଁ ଓମ୍ ଉର୍ଦ୍ଧରେ, ଓମ୍ ମୋତେ ସ୍ମରଣ କରୁଛନ୍ତି, ଓମ୍ ଉର୍ଦ୍ଧରେ ଅର୍ଦ୍ଧଚନ୍ଦ୍ର ବିନ୍ଦୁ ଅଛନ୍ତି, ସେ ହେଉଛି ମୁଁ। ତ୍ରିଗୁଣ ହେଲେ ଓମ୍, ମୁଁ ହେଉଛି ନିର୍ଗୁଣ, ଓମ୍ ମୋତେ ସ୍ମରଣ କରୁଛି, ମୋତେ ଧ୍ୟାନ କରୁଛନ୍ତି, ତେଣୁ ବ୍ରହ୍ମଙ୍କ ସ୍ୱରୂପ ଓମ୍ କରିଚରଣ, ମୋତେ ସ୍ମରି ଦେହ ପରି ତ୍ୟାଗ ଯେ କରନ୍ତି, ନିଶ୍ଚୟ ମୋର ଭାବ ପ୍ରାପ୍ତ ହୁଅନ୍ତି। ଅର୍ଜୁନ କହିଲେ, ଆଜ୍ଞା ଆପଣଙ୍କୁ ଜାଣିବି କେମିତି, ଶୁକ୍ଳ ମାର୍ଗେ ସାଧୁଗଣ ମୁଖ୍ୟ ପ୍ରାପ୍ତି ହୁଅନ୍ତି, କୃଷ୍ଣ ମାର୍ଗେ ସଂସାର ପୁଣି ଲେଉଟନ୍ତି, ଯୋଗେଇ ମାର୍ଗୋଦୟ ଯେବା ହୁଏ ଜ୍ଞାନ୍ତ, ନାହିଁ ତାର ମୋହ ଯୋଗୀ ହୁଅ କୁନ୍ତି ସୁତ, ବେଦ ଯଜ୍ଞ ତପସ୍ୟାରେ ଦାନେ ଯେତେ ଫଳ, ସେ ସକଳ ଅତିକ୍ରମୀ ମହାଯୋଗୀ ଯାଆନ୍ତି, ଚରମେ ପରମାଗତି ବିଷ୍ଣୁ ପଦ ପାଆନ୍ତି। ଏଇଠି ଓମ୍ କଥା କହିଦେଲି, ଓମ୍ ଏଇଠି ରହିଲେ, ଓମ୍ର ଉର୍ଦ୍ଧ୍ୱରେ ମୁଁ ଅଛି, ମୋତେ ଜାଣିବି କି ନା, ଶୁକ୍ଳ ମାର୍ଗେ ସୂର୍ଯ୍ୟାୟଣରେ ମୋର ଗତି ହେଉଛି, ଶୁକ୍ଳ ମାର୍ଗେ ସାଧୁଗଣ ମୋକ୍ଷପ୍ରାପ୍ତି ହୁଅନ୍ତି, ସାଧୁଗଣ ମୁଖ୍ୟପ୍ରାପ୍ତି, ଯଦି ସୂର୍ଯ୍ୟାୟଣରେ ଦେହାନ୍ତ ହୁଏ ସାଧୁମାନଙ୍କର, ସେ ମୁଖ୍ୟପ୍ରାପ୍ତି ହେଲେ ମୋତେ ଜାଣିକିରି ଗଲେ, ଶୁକ୍ଳ ମାର୍ଗ ଚନ୍ଦ୍ରାୟଣ, ଚନ୍ଦ୍ରାୟଣ ଯେ ଗଲେ ପୁଣି ଫେରିବେ, କିନ୍ତୁ ଯୋଗେଇ ମାର୍ଗୋଦୟ ଯେ ବା ହୁଏ ଜ୍ଞାନ୍ତ, ଯେଉଁ ଯୋଗୀ ଏଇ ଦୁଇ ପଥକୁ ନିର୍ଣ୍ଣୟ କରି ଶିଶୁମନାନନ୍ଦ୍ରରେ ମୁଁ ଅଛି ମୋତେ ଚିହ୍ନିପାରନ୍ତି, ସେଇ ଜାଣନ୍ତି ଓମ୍ର ତତ୍ତ୍ୱ କ'ଣ, ସେଇ ମାତ୍ର କରିପାରେ ମୋର ଦର୍ଶନ, ମମ ଭକ୍ତ ଅନାସକ୍ତ ସମଦର୍ଶୀ ଯେ ପରମ ଆନନ୍ଦ ମୋତେ ପ୍ରାପ୍ତ ହେଉ, ସେ ଆନନ୍ଦ କବାର ହରି ବୋଲ। ତେଣୁ ଏ ମାର୍ଗ ହେଉଛି ସୁନ୍ଦର କଥା ଗୁରୁଜୀ କଲେ, ଏଠି ଭଗବତ ଗୀତାରେ ଆମେ ଗୋଟେ ଶ୍ଲୋକ ବି ପଢ଼ିଥିଲେ, ସର୍ବଧର୍ମଂ ପରିତ୍ୟଜ୍ୟ ମାମ୍ ଏକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷ ଇଷ୍ୟାମି ମା ସୁଚ। ମାନେ ସବୁ ଧର୍ମକୁ ତ୍ୟାଗ କରିକି ଆମେ ଯେତେବେଳେ ଧ୍ୟାନ କରିବା, ମନକୁ ଅନ୍ତର୍ମୁଖୀ କରିବା, ମନକୁ ସେତିକି ଶାନ୍ତ ସ୍ଥିର ସ୍ତବ୍ଧ କରିକିରି ମନର ଦ୍ରଷ୍ଟା ସାଙ୍ଗରେ ଆମେ ମନକୁ ଏକ କରିଦେବା, ତେବେ ଯାଇକି ସେ ବ୍ରହ୍ମଙ୍କ ସାଙ୍ଗରେ ଲୀନ ହୋଇପାରିବା। ସର୍ବଧର୍ମ ପରିତ୍ୟଜ୍ୟ ମାମ୍ ଏକମ୍ ଶରଣମ୍ ବ୍ରଜ ସର୍ବଧର୍ମ ଅହମ୍ ତ୍ୱମ୍ ସର୍ବ ପାପେ ଓଡ଼ିଆ ଆଚ୍ଛା ଓଡ଼ିଆରେ ସେଇଟା ଅନୁବାଦ ସର୍ବଧର୍ମ ବଢ଼ିଆ ପଦ ସେ ଆଜ୍ଞା ଆଜ୍ଞା ସର୍ବଧର୍ମ ମାନସରୁ ସର୍ବଧର୍ମ ମାନସରୁ କରିହି ପରିହାର ଏକାନ୍ତ ଭାବରେ ଘେନ ଶରଣ ମୋର ସର୍ବପାପୁ ମୁଁ କରିବି ପରିତ୍ରାଣ ଦାନ ଶୋକ ଚିନ୍ତା ତ୍ୟାଗ କର କୁନ୍ତିର କୁମାର। ସଂସ୍କୃତ ଶ୍ଳୋକକୁ ଅବିକଳ ଓଡ଼ିଆ ଅନୁବାଦ କରାଯାଏ, କ'ଣ ପାଇଁ ନା ସମସ୍ତେ ବୁଝିବେ, ବୁଝିପାରିବେ ଓଡ଼ିଶା ଭିଟାମାଟର ମହତ୍ଵ ଅଛି, ଓଡ଼ିଶାରେ ମହାପୁରୁଷ, ଓଡ଼ିଶାରେ ଠାକୁର, ଓଡ଼ିଶାରେ ମୋର ଗୁରୁ ଦାସ ଜଗନ୍ନାଥ ଦାସ, ଯାହାଙ୍କ ପରେ ମାଳିକାରେ ଅନେକ ଛିନ୍ନପ୍ରଛିନ୍ନ ଗୁରୁ ଲେଖିଛନ୍ତି ମହାପୁରୁଷମାନେ, ପ୍ରଭୁଦଳ ଆସିବେ ତାଙ୍କୁ ଜାଣିବା କେମିତି ନା, ପ୍ରଭୁଦଳ ଆସିବେ, ଚାରିବେଦ ଧର୍ମପ୍ରଭୁ ପାତାଳ ଚାପି ଦେଖିବେ, ଏଠି ଓମ୍ ଅଛନ୍ତି ତଳେ, ତାଙ୍କ ଉପରୁ କ୍ଲିଂ କୃଷ୍ଣ ଅଛନ୍ତି, ତାଙ୍କ ଉର୍ଦ୍ଧରେ ଅଛନ୍ତି ହକାର, ହକାର କହିଲେ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ତିଆରି କରି ହ ହେଉଛନ୍ତି ପ୍ରକୃତି, ହ ରାଧା
ରକୃଷ୍ଣ ତାଙ୍କ ଦଳ ଅଛି ଅକାର, ଅକାର ହେଲେ ପ୍ରଥମ ଅବୟବ, ଟିକେ ଜୁମ୍ କରିବେ, ତାପରେ ହେଲେ ଠୁଳଶୂନ୍ୟ ଯିଏ ଅବିନାଶୀ ବ୍ରହ୍ମ ଯିଏ ସବୁକୁ ଧାରଣ କରିଛନ୍ତି, ତେଣୁ ଏଇ ଯେଉଁ ତତ୍ତ୍ୱକୁ ଗୁରୁଦେବ ଦେଉଥିବେ କଳିଯୁଗରୁ ଆସିବେ ପ୍ରଭୁ, ସେ ଗୁରୁ ସ୍ୱାମୀ ଦେବେ ଦେଖିବା କୋଟି ବ୍ରହ୍ମାଣ୍ଡ ବରକ୍ଷା, ଠାକୁର ନିଜେ ଗୁରୁ ରୂପେ ଆସିବେ, ଏଇ ତତ୍ତ୍ୱକୁ ଦେଉଥିବେ। ଏକଥିରେ ଆଦି ସଂହିତାରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, କହିଲେ ପ୍ରଭୁ କଳିଯୁଗରେ ଜନ୍ମ ନେବେ। ରାମଦାସ ପଚାରିଲେ ତାଙ୍କୁ ସମାଜ ଜାଣିବ କି ନା ପ୍ରଭୁ ଦଳ ଏଇ ତତ୍ତ୍ୱକୁ ଦେଉଥିବେ, ଚାରିବେଦ ଧର୍ମ ପ୍ରଭୁ ଚାରିବେଦ ତତ୍ତ୍ୱ ଯେଉଁ ତଳେ ରଖିବେ, ଚାରିବେଦ ଧର୍ମ ପ୍ରଭୁ ପାତାଳ ଛାପିବେ, ଅଣସାଧାରଣର ଶୂନ୍ୟ ବ୍ରହ୍ମ ଦେଖିବା ଦେବେ, ଚିନି ଯେ ସେ ବିବମଣାଇ ଜନ୍ମ ମରଣ ହେବ ତ୍ରାହି। ଏଇ ତତ୍ତ୍ୱକୁ ଠାକୁର ଦେବେ, ଆପଣ ପୃଥିବୀରେ ଯେକୌଣସି ସଂସ୍ଥାକୁ ଯିବେ ଏଇ ତତ୍ତ୍ୱକୁ ପାଇବେନି, କେବଳ ଗୁରୁଦେବ ରଖିଲେ। ଗୁରୁଦେବ ଅଜନା ବ୍ରହ୍ମ ନିଜେ ଆବିର୍ଭାବ ହୋଇଥିଲେ ଏବଂ ମହାତତ୍ତ୍ୱକୁ ରଖିଦେଇଗଲେ। ଆମର ଉଦ୍ଦେଶ୍ୟ ଉଦାହ ଶାସ୍ତ୍ର ମୂଳ ଲକ୍ଷ୍ୟ ହେଉଛି ସନାତନ ଧର୍ମର ପ୍ରଚାର ପ୍ରସାର, ପ୍ରାଚୀନ ଗୁରୁକୁଳ ପରମ୍ପରା ବଞ୍ଚାଇ ରଖିବା, ବୃକ୍ଷ ରୋପଣ କରିବା, ଗୋମାତା ପୂଜା କରିବା। ବିଶେଷ କରି ବର୍ତ୍ତମାନ ସମାଜ ଅବହେଳିତ ହେଉଛନ୍ତି ସାଧୁ ନରୀ ଆଉ ନଦୀ ଆଉ ନାରୀ, ବର୍ତ୍ତମାନ ନାରୀମାନେ ସମ୍ପୂର୍ଣ୍ଣ ଅବହେଳିତ, ତାଙ୍କୁ ତାଙ୍କ ଜୀବନ ନେଇ ତାଙ୍କୁ କଠୋର ଦଣ୍ଡ ଦେବା, ତାଙ୍କ ଜୀବନ ନେଇଯିବା। ଯେତେବେଳେ ନାରୀମାନଙ୍କୁ ନିର୍ଯାତନା ଦିଆଯାଏ ସେତେବେଳେ ପୃଥିବୀର ପରିବର୍ତ୍ତନ ହୁଏ। ନଦୀ ଆବର୍ଜନା ପୂର୍ଣ୍ଣ, ନଦୀରେ କ'ଣ କରିବା, ନଦୀ ଜଳକୁ ପାନ କରି ଆମେ ନିରୋଗୀ ହେବା, କିନ୍ତୁ ନଦୀରେ ମୁର୍ଦ୍ଧାର ଅଳିଆ ଆବର୍ଜନା ଯେତେ ଯାହା ପାରିବା ପୁରେଇଦେବା, ସାଧୁମାନଙ୍କ ମଠ ମନ୍ଦିର ଭାଙ୍ଗିଦେବା। ଦେଖିବେ ସାଧୁକୁ ଗଲେ, ସାଧୁ କଥା କହିଲେ ଆପଣ ଗୋଟେ ଲୋକ ଅଥଟା କରିବେ, କିନ୍ତୁ ସେଇ ସାଧୁଙ୍କ ଦ୍ୱାରା ସୃଷ୍ଟିର ବିକାଶ ହୋଇ ସୃଷ୍ଟିର ସମ୍ବିଧାନ ତାଙ୍କୁ ଦିଆଯାଇଛି। ରାଜା ମହାରାଜାମାନେ ରାଜା ମହାରାଜାମାନେ ସାଧୁ ଆଶ୍ରମରେ ଶିଖୁଥିଲେ ନୀତି ଧାରା ନିୟମ, ସ୍ୱୟଂ ଶ୍ରୀକୃଷ୍ଣ ସଞ୍ଜୀବନୀ ଆଶ୍ରମ ଶିକ୍ଷା ଲାଭ କରୁଥିଲେ, ସ୍ୱୟଂ ଶ୍ରୀରାମ ବଶିଷ୍ଠଙ୍କ ଆଶ୍ରମ ଶିକ୍ଷା ଲାଭ କରି ରାଜ୍ୟ ଶାସନ କରୁଥିଲେ। ତେଣୁ ସେଇ ପରମ୍ପରା ବର୍ତ୍ତମାନ ଲୁକାୟିତ ହୋଇଯାଇଛି, ତା'ର ବିକାଶ ପାଇଁ ଉଦାସ ଆଶ୍ରମ ପ୍ରୟାସ ଠାକୁରଙ୍କ ପାଖରେ ଆମେ 2017 ନଦୀ ଅଭିଯାନ ନଦୀ ବନ୍ଦନା କରିବା। ଏବେ ହେଉଥିଲା କଟକରେ ଗୋଟେ ବିରାଟ ହାଇଲାଇଟ୍ ହେଲା, ପ୍ରାୟ 13-14 ଲକ୍ଷ ଲୋକ ହେଉଥିଲେ। କଟକ କଲେକ୍ଟର ଯିଏ ଅଛନ୍ତି ଆମର ଭବାନୀ ବାବୁ, ତା ସହିତ ଗଭର୍ଣ୍ଣର ବି ଗେଷ୍ଟ ହୋଇଥିଲେ, ସେଠୁ କହୁଥିଲି ସାଧୁ ନଦୀ ନାରୀ ଯେତେବେଳେ ସୁରକ୍ଷା ହେବେ ସେତେବେଳେ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ। ଏବଂ ଆମେ ନିର୍ଲିପ୍ତ ହେବା ସାଧୁ ପଦବା ଚେତ ମହାନ, ଆମେ ସେବକ, କାରଣ ସବୁଠାରୁ ସାନ ହେବା, ମୋ ଗୁରୁଦେବ କହିଛନ୍ତି ସବୁଠାରୁ ସାନ ହେବା ପବିତ୍ର ନିର୍ମଳ, ବିଶ୍ୱର ସେବକ ହେଲେ ମିଳେ ସେବା ବଳ, ନିଜକୁ ହୀନ ମନେ କରି ସେବା କର, ଏହିପରି ଏହିପରି କଲେ ମୋତେ ପାଇବୁ ଅର୍ଜୁନ। ହେ ଅର୍ଜୁନ, ସେବକ ହେଇଗଲେ ନିଶ୍ଚିତ କୃପା ପ୍ରାପ୍ତି ହେବ, ପ୍ରତିଷ୍ଠିତ ହୋଇଗଲେ ସମସ୍ୟା ଆସିବ, ତେଣୁ ସମସ୍ୟାଠାରୁ ଦୂରେଇ ରହି ସେବା ମନୋଭାବ ରହିବା ଏକାନ୍ତ ଆବଶ୍ୟକତା। ଏବଂ ତତ୍ତ୍ୱଜ୍ଞାନ କ'ଣ ଖୋଜିବା, ଖୋଜିଲେ ନିଶ୍ଚିତ ମିଳିବେ, ଅଳ୍ପକେ ପ୍ରଭୁ ମିଳନ୍ତି। ଏକାନ୍ତ ଭକ୍ତିରେ ଭକ୍ତି ସଙ୍ଗେ ପ୍ରୀତି କଲେ ଅଛନ୍ତି ଅନ୍ତରେ, ଅଳ୍ପରେ ସେ ଦେଖାଦେବେ। ଯଦି ଏକନିଷ୍ଠ ଭାବରେ ନିଜ ଘରେ ନିଜ ବାଇରେ ନିଜ ପରିବାର ଭିତରେ ରହିକି ଆମେ ଖୋଜିବା, ନିଶ୍ଚିତ ସେ ପାଇବେ। ତେଣୁ ହେଲା ହେଲା ଯା ମନ୍ଦିର ଦେଖିବା, ହେଲା ହେଲା ବୋଲି ସକାଳେ ଜାଣିବେ ହେଳାରେ କାଟିବେ ଦିନ, ହରିଭାବର ସକେଇ ନ ବୁଝିବେ କର୍ମ କାନେ ବୋଲି ନ। ବର୍ତ୍ତମାନ ସମାଜର ଅବସ୍ଥା ଏଇଆ, ସମସ୍ତେ କହୁଛନ୍ତି ଆମେ କହିବାନି, ଆମେ କର, ଜଣେ ଆମ ବାବୁ ଆସିଛନ୍ତି ଜଣେ ଦୂରାଚାରୀ, ମୋ ଜୀବନରେ ଏମିତି ଅନେକ ଘଟଣା ଘଟିଛି। ଜଣେ ଦୂରାଚାରୀ ମୋତେ ସୋଧି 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 ଏଇଠି ସାଂଘାତିକତା ସୋଧିଲେ, ବହୁତ ଖରାପ କରି କହିଲେ। ତାଙ୍କର ପ୍ରଶ୍ନ ହେଲା ଯେ ତୁ ବାବାଜୀ ହେଇଛୁ, ମନ୍ଦିର ଭିତରୁ କାହିଁ ସମସ୍ତେ ପଶିବେନି? ମୁଁ କହିଲେ ମନ୍ଦିର ଭିତରୁ ସମସ୍ତଙ୍କୁ ପଶିବାର ବ୍ୟବସ୍ଥା ଅଛି, କିଛି ମନା ନାହିଁ, ନା କାହିଁ ପଶିବୁ ନା ନା ନିଶା ଖାଇଦେଇଛି ଗୋଟେ ମୁଣ୍ଡରେ ପଚାରିଛି। ବହୁତ ସୋଧି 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 ସାରିଲା ପରେ ଗୋଟେ ତାଙ୍କ ଗାମୁଛା ଚନ୍ଦନ ଦେଇ ମୁଁ କହିଲି ଦୁଇ ଚାରି ପିଲା କହିଲେ ବୁଝେ ତାଙ୍କୁ ଖାଇବାର ବ୍ୟବସ୍ଥା କର। ସିଏ ସେଠୁ ଖାଇଲା, ଖାଇ ବସିଲା, ତାଙ୍କ ଘରକୁ ଟିକେ ପ୍ରସାଦ ପଠାଗଲା, ତାଙ୍କ ଘରକୁ ଦୁଇ ଜଣ ପିଲା ନେଇଗଲେ ପ୍ରସାଦ, କହିଲେ ପ୍ରସାଦ କ'ଣ ନା ତୁମ ପୁଅ ଯାଇ ବାବାଙ୍କୁ ଶ୍ରଦ୍ଧା କରୁଛି, ବାବା ଶ୍ରଦ୍ଧାରେ ଘରୁ ପ୍ରସାଦ ପଠାଇଛନ୍ତି। ସିଏ ଖାଇଲା ପରେ ତାର ଆସ୍ତେ ଆସ୍ତେ ନିଶା କମି ଆସିଲା, ସେଠୁ ଘରକୁ ଯାଇ ତୁମ ତୁମେ ହେଲା ଘରକୁ ଗଲେ ତା ସ୍ତ୍ରୀ ଆଉ ତା ବୋଉ କହିଲେ ବାବା ଆମ ଘରୁ ତୁ କ'ଣ ଶ୍ରଦ୍ଧା କରୁ ନା ମୁଁ ବାବାଙ୍କୁ ବହୁତ ଶୋଧିଲି, ବାବା ମୋତେ ଖାଇବା ଦେଲେ ଏଇ ଗାମୁଛା କ'ଣ ନା ନୂଆ ଗାମୁଛା ଦେଲେ ଏବଂ କହିଲେ ତୁ ସବୁଦିନ ଆସିବୁ ଖାଇବା ପାଇଁ। ମା ତା ନିଶା ଛାଡ଼ିଗଲା, ସାଧୁତା ଦେଖନ୍ତୁ, ଜଣେ ଶୋଧୁଛନ୍ତି କିନ୍ତୁ ତାଙ୍କୁ ଖାଇବାକୁ ଦେଇକରି ତାଙ୍କ ଘରକୁ ପ୍ରସାଦ ପଠାଉଛନ୍ତି। ସନ୍ଧ୍ୟା 7 ପରେ ମା ସ୍ତ୍ରୀ ପୁଅ ଆସିଲେ କ୍ଷମା ମାଗିଲେ, ମଣିଷର ଗୁଣର ପରିବର୍ତ୍ତନ ହୋଇଯାଏ ଯେତେ ବୟୋବୃଦ୍ଧ ହେଲେ ମଧ୍ୟ ଏବଂ ସେ ବୟୋବୃଦ୍ଧ ହୋଇଗଲା, ବୟସ ତାର ବହୁତ କିନ୍ତୁ ଗୁଣର ପରିବର୍ତ୍ତନ ହେଲା, କେବଳ କୁସୁମ ପରସ ପଟନିସ୍ତରେ ସାଧୁର ବିଚାର ଏମିତି ହେବା ଦରକାର। ହଉ, ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆପଣଙ୍କ ଅନେକ କଥା ଆମକୁ ଶିଖିବାକୁ ମିଳିଲା। ଏ ଆଜିର ଏ ଭିଡ଼ିଓର ନିଷ୍କର୍ଷ ଏଇଆ ଯେ ଈଶ୍ୱରଙ୍କୁ ପୂଜିବା ସଙ୍ଗେ ସଙ୍ଗେ ତାଙ୍କୁ ଖୋଜିବା, ବ୍ୟାକୁଳତା ସହିତ ଧ୍ୟାନ କରିବା, ସ୍ୱାଧ୍ୟାୟନ କରିବା, ଈଶ୍ୱର ପ୍ରଣିଧାନ କରିବା, ଆଉ କେବଳ ସେ ମୂର୍ତ୍ତି ଭିତରେ ଆମେ ସୀମିତ ରହିବାନି, ମୂର୍ତ୍ତିଙ୍କ ଦ୍ୱାରା କାହାକୁ ପ୍ରାପ୍ତି କରିବା ପାଇଁ ଚାହୁଁଛେ ତାଙ୍କ କଥା ସେ ତତ୍ତ୍ୱ ଜ୍ଞାନକୁ ଶିଖିବା, ଏକନିଷ୍ଠ ଭାବରେ ଗୁରୁ ପ୍ରେମରେ ନିମଗ୍ନ ହେବା। ଉଦାହରଣ ସ୍ୱରୂପ ମୋର ଗୁରୁଦେବ ପ୍ରତିମୂର୍ତ୍ତି ଅଛନ୍ତି, ମୋର ସବ ଧ୍ୟାନ ଯୋଗ ନିଷ୍ଠା, ମୋ ବ୍ୟକ୍ତିଗତ କଥା କହୁଛି, ମନ ପ୍ରାଣ ହିଁ ତାଙ୍କର,
ତାଙ୍କ ଅପେକ୍ଷା ଅନ୍ୟ କଥା ମୋ ଭିତରେ କିଛି ନାହିଁ, କିନ୍ତୁ ସେ ନେଇ ଏମିତି ଜାଗାରେ ପହଞ୍ଚେଇ ଦେଉଛନ୍ତି, ସେ ଦେଖାଉଛନ୍ତି ସର୍ବବିଶ୍ୱରେ ମୁଁ ଅଛି। ଗୁରୁଜୀଙ୍କ କହିବାର ତାତ୍ପର୍ଯ୍ୟ ହେଲା, ଗୁରୁ ସେବା କରିକି ଯେତେବେଳେ ଆମେ ସେତିକି ଗୁରୁଙ୍କ ପ୍ରତି ଆଗ୍ରହ ଦେଖେଇବା, ସେତିକି ସେବା ଭାବ ଦେଖେଇବା, ଗୁରୁଙ୍କ ଦ୍ୱାରା ସେ ତତ୍ତ୍ୱ ଜ୍ଞାନକୁ ପାଇବା, ଆଉ ଜୀବନରୁ ଆମେ ତରିଯିବା। ଆଉ ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆପଣ ଅନେକ ଅମୂଲ୍ୟ କଥା ଆମକୁ କହିଲେ। ଆସିବେ ନା, ଆମେ ଆଲୋଚନା କରିବା, ତାପରେ ଆଗାମୀ କାର୍ଯ୍ୟକ୍ରମରେ ଆପଣଙ୍କୁ ବିଦାୟ ମାଗୁଛୁ, ସେ ପର୍ଯ୍ୟନ୍ତ ପ୍ରଣାମ। ତାପରେ ଆମେ ଗୀତାର ତତ୍ତ୍ୱ, ଭାଗବତର ତତ୍ତ୍ୱ ବହୁତ ଅଛି, ଏସବୁ କଥା ହବା ଦରକାର।